ନମସ୍କାର, ତପସ୍ୱିନୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଆଜି ରେସିପିରେ ମୁଁ ଦେଖିପାରୁଥିବେ ନେଇଛି ଆମର ପୋଟଳ ରସା ଆଜି ବନେଇବି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଧନିଆ ପତ୍ର ପକାଇ ଦେଲା ପରେ ତ ବହୁତ ସୁନ୍ଦର ହିଁ ଦେଖାଯାଏ। ଏମିତି ଥରେ ଖାଆନ୍ତୁ ବନେଇକି, ଘରେ ସମସ୍ତଙ୍କୁ ଦିଅନ୍ତୁ, ଘରେ ସମସ୍ତେ ଦେଖିକି ପସନ୍ଦ କରିବେ। ବାର ବାର ତ ଖାଇବା ପାଇଁ ପୋଟଳ ଗୁଡ଼ା ମାନେ ଜମା ଇଚ୍ଛା ହୁଏନି ନା ଗୋଟେ ଆଇଟମ୍ କରିକି ଖାଇବା ପାଇଁ। ତ ମୁଁ ଆଜି ଚଣା ଆଳୁ ଡାଲି ମିଶେଇକି ବନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଫାଷ୍ଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ମୁଁ ଦେଖିପାରୁଥିବି ଏଠି ପୋଟଳକୁ ମୁଁ ଭଲ ଭାବରେ ଧୋଇକି ଦେଖିପାରୁଥିବି ନେଉଛି। ଆଉ ତାପରେ ଆଳୁ ଧୋଇ ସାରିଲା ପରେ ତାର ଭଲ ଭାବରେ ତାକୁ କାଟି ନେବା। ଆଉ ମୁଁ ଏବେ ପୁରା ଗୋଟା ମାନେ ମଝିରୁ ଫାଳ ଫାଳ କରିକି କାଟି ନେଉଛି, ଛୁରୀ ସାଇଜରେ କାଟୁଛି ମୁଁ। ତାପରେ ଆଳୁକୁ ବି ଏମିତି ସାଇଜ ସାଇଜ କରି ମୁଁ କାଟି ନେଉଛି। ତାପରେ ଏଇଟା ଚଣାକୁ ମୁଁ ବତୁରେଇକି ରଖିଥିଲି ସକାଳୁ, ଆଉ 4-5 ଘଣ୍ଟା ମାନେ ବତୁରେଇ ସାରିଲାଣି ଅଲରେଡ଼ି। ତାକୁ ମୁଁ ଏବେ ପ୍ରେସରରେ ସିଝେଇଦେବି ଚଣାଟା ସେପଟେ। ଆଉ ଏପଟେ ମୋର ଆଳୁ ଆଉ ପୋଟଳ ଆଉ ତେଲରେ ଫ୍ରାଏ କରିନେବି। ତାପରେ ମୋର ଆଳୁକୁ ଏବେ ଫ୍ରାଏ କରିନେଉଛି। ଆଳୁକୁ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେବି। ଆଉ ଟିକେ ବି ସିଝିଯିବ ସେ, କାହିଁକିନା ଆଳୁଟା ନ ଫ୍ରାଏ ହେଇଥିବ ଠିକ୍ ସେ ନା, ସେ ଜମା ତରକାରୀରେ ସିଝିଯିବନି, ପୁରା ଗୋଟା ଗୋଟା ହେଇନା ରହିଥାଏ। ତାପରେ ସେ ବଳକା ତେଲରେ ପୁଣି ପୋଟଳକୁ ମୋର ଫ୍ରାଏ କରିନେବି। ତାପରେ ପୋଟଳକୁ ଭଲ ଭାବରେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଘର ସମସ୍ତେ ଏମିତି ବନେଇକି ଖାଆନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟ ଲାଗିବ। ଫାଷ୍ଟ ଟାଇମ୍ ମୁଁ ଆଜି ବନଉଛି ପୋଟଳ ରସା। ତ ଆମର ଫ୍ରାଏ ହେଇଗଲାଣି ପୋଟଳ, ଏବେ ଆମେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମର ଏଠି ଧନିଆ ଗୋଟା ମସଲା ନେଇଯାଇଛି, ଧନିଆ, ଗୋଟା ଜିରା, କାଜୁ, ଅଦା, ତାପରେ ଶୁଖିଲା ଲଙ୍କା, ଟମାଟୋ ନେଇକି ମୁଁ ପେଷ୍ଟ କରିନେବି ଏବେ ଗ୍ରାଇଣ୍ଡର ଜାର୍ରେ। ତାପରେ ଏଠି ଟିକେ ମୁଁ ତେଲରେ ଚିନି ଆଡ଼୍ କରିନେଉଛି, କାହିଁକିନା କଲର୍ ପାଇଁ ଚେଞ୍ଜ ମାନେ କଲର୍ ଭଲ ଦେଖାଯିବ କହିକି। ଆମର ମସଲା ରେଡ଼ି ହେଇଗଲାଣି, ମସଲାକୁ ଏବେ ମୁଁ ପକେଇ ନେବି। ଆଉ ମସଲାଟା ଯେହେତୁ ପକେଇଲା ବେଳେ ତେଲଟା ପୁରା ଛିଟକି ଯାଏ, ତାପରେ ହାଲକା ସେ ମୁଁ ପକେଇ ନେଉଛି ମସଲାକୁ। ତାପରେ ଆମର 5ରୁ 6 ମିନିଟ୍ ଭଲ ଭାବରେ ମସଲାକୁ ମୁଁ କଷି ନେବି। ଏବେ କଷି ହେଇଗଲା ପରେ ଏବେ ମୋର ହଳଦୀ ଗୁଣ୍ଡ, ଲୁଣ, ତାପରେ କାଶ୍ମୀର ରେଡ଼୍ ଚିଲି ମୁଁ ଦେଉଛି। ବେଶୀ ରାଗ ନଥାଏ, ଆପଣମାନେ ଚାହିଁଲେ ଆପଣମାନଙ୍କ ଅନୁସାରେ କରିପାରିବେ। ମୁଁ ତ ଏଠି ଶୁଖିଲା ଲଙ୍କା ନେଇଥିଲି ଯେହେତୁ 2ଟା, ବେଶୀ ରାଗ ଯିଏ ଖାଉଥିବେ ତ ନେଇପାରିବେ ସେମାନେ। ମୁଁ ରାଗ ବେଶୀ ଖାଏନି, ସେଥିପାଇଁ କମ୍ ନେଇଛି। ତାପରେ ଏଠି ଦହି ଆଡ଼୍ କରିବା। ଦହିର ଆମର ଗ୍ରେଭି ପାଇଁ ମୁଁ ଦହି ଆଡ଼୍ କରୁଛି, ଆଉ ବହୁତ ଟେଷ୍ଟ ବି ଲାଗେ ପୋଟଳ ରସାରେ। ତାପରେ ଆଉ 5ରୁ 6 ମିନିଟ୍ ପୁରା ଭଲ ଭାବରେ ମସଲାକୁ କଷି ନେବା। ଖଟା ଦହି ଜମା ବି ନେବେନି, ନହେଲେ ତରକାରୀ ପୁରା ଖରାପ ଲାଗିବ। ନେକ୍ସଟ ଆମର ଚଣା ମୁଁ ପକେଇ ନେଲି। ଆଉ ଚଣାଟାକୁ ଟିକେ ଭିଡ଼ିଓରେ ଆଣିପାରିଲିନି ଠିକ୍ସେ। ତ ଚଣା ପକେଇଲି, ତାପରେ ଆଳୁ ପୋଟଳ ଯେଉଁ ଫ୍ରାଏ କରି ରଖିଥିଲି ତାକୁ ଏବେ ମୁଁ ମାନେ ମସଲାରେ ଢାଳି ନେବି। ତାପରେ ଫୁଟିବା ପାଇଁ ଟିକେ ଛାଡ଼ିଦେବି, ସିଝିଯିବ। ପାଣି ତ ଜମା ମୁଁ ଦେଇନି ଏଠି, ପାଣି ଜମା ଆଡ଼୍ କରିନି ପର୍ଯ୍ୟନ୍ତ, ଯାହା ଦହିରୁ ସବୁ ପାଣି ବାହାରିଛି, ଆଉ ମୁଁ ତ ପାଣି ଦେଇନି ଜମା। ଦେଖିପାରୁଥିବେ ଏମିତି ଭାବରେ ଭଲ ଭାବରେ ଟିକେ କଷି ନେବା। ପୋଟଳ ଟିକେ ଦରକମ ସିଝା ଅଛି, ଆଳୁ ବି ଅଛି, ତ ତା ଭିତରେ ସିଝିଯିବ ସବୁ। ଚଣାଟା ତ ଅଲରେଡ଼ି ସିଝି ଯାଇଛି। ତ ଦେଖିପାରୁଥିବେ ଆମର ପୋଟଳ ଆଳୁ ରସା ରେଡ଼ି ହେଇଗଲା। ଆଉ ତାପରେ ମୁଁ ଏବେ ଧନିଆ ପତ୍ର ଟିକେ ସଜେଇଦେବି। କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ମୁଁ କିଛି ବି ବାହାର ମସଲା ଜମା ବି ଆଡ଼୍ କରିନି, ଦେହ ପାଇଁ ଜମା ଭଲ ନୁହଁ ବାହାର ମସଲା। ସେଥିପାଇଁ ଘରେ ଯେତିକି ମସଲା ଗୋଟା ମସଲା ବନେଇକି ଖାଆନ୍ତୁ ସମସ୍ତେ, କାହିଁକିନା ଆଜିକାଲି ଯେଉଁ ମାନେ ଦେହ ଖରାପ ହେଉଛି ନା, ଜମା ଗୁଣ୍ଡ ମସଲା ଜମା ଖାଇବା କଥା ନୁହଁ, ଦେହ ପାଇଁ ବହୁତ ଖରାପ ହେଉଛି। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି। ଯଦି ଆଜିର ଭିଡ଼ିଓ ଭଲ ଲାଗିବ ପ୍ଲିଜ୍ ଲାଇକ୍ ଗୋଟେ କରିବେ, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।